ମୁଖ୍ୟମନ୍ତ୍ରୀଙ୍କ 5G ଅଭିଯାନର ସଫଳତା ପାଇଁ ବାଲେଶ୍ୱରରେ ପ୍ରଶାସନିକ ସ୍ତରରେ ତତ୍ପରତା। ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଧାରା ତଦାରଖ ପାଇଁ ଜିଲ୍ଲାସ୍ତରୀୟ କମିଟି ସଦସ୍ୟଙ୍କ ନିୟମିତ ସଦର ହସ୍ପିଟାଲ ପରିଦର୍ଶନ। ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଚାଲିଛି 5G ଅଭିଯାନ। ବିଶେଷକରି ଥାନା ଓ ଡାକ୍ତରଖାନାରେ ସାଧାରଣ ଲୋକଙ୍କୁ ସେବା ପ୍ରଦାନ ନେଇ ପ୍ରଶାସନ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ଜିଲ୍ଲାସ୍ତରୀୟ ତଦାରଖ କମିଟିର ସଦସ୍ୟମାନେ ପାଳିକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ସେଠାକାର ପରିଚାଳନା, ଡାକ୍ତର, ନର୍ସ ତଥା ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟଧାରା ଅନୁଧ୍ୟାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ସୁବାସ ନିଆଲ ସଦର ହସ୍ପିଟାଲ ପରିଦର୍ଶନ କରିଥିଲେ। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଉପସ୍ଥାନ ଯାଞ୍ଚ ସାଙ୍ଗକୁ ବିଭିନ୍ନ ସମସ୍ୟା ସମ୍ପର୍କରେ ରୋଗୀମାନଙ୍କଠାରୁ ସେ ପଚାରି ବୁଝିଥିଲେ। ତେବେ 5G ଅଭିଯାନ ଆରମ୍ଭ ହେବା ଦିନଠୁ ଡାକ୍ତରଖାନାର ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ଶ୍ରୀ ନିଆଲ ହୃଦ୍ବୋଧ କରିଛନ୍ତି। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଉପସ୍ଥାନଠାରୁ ଆରମ୍ଭ କରି ରୋଗୀ ସେବା ପ୍ରଦାନ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିଥିବା ସେ ପ୍ରକାଶ କରିଛନ୍ତି। କିଛିଦିନ ଧରି ପତ୍ରପତ୍ରିକାରେ, ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଡାକ୍ତରମାନେ ସେବା ଦେବାର ଅବହେଳା କରୁଛନ୍ତି, ରହୁନାହାନ୍ତି ବୋଲିକି, ଅନୁପସ୍ଥିତ ରହୁଛନ୍ତି ବୋଲିକି ଅଭିଯୋଗ ଆସିଥିଲା। ତାକୁ ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପଦକ୍ଷେପ ନିଆଯାଇଛି ଯେ ପ୍ରକୃତରେ ଯେଉଁ ସମୟରେ ଡାକ୍ତରଗୁଡ଼ା ରହିବା କଥା ଏବଂ ସେବା ଯୋଗାଇବା କଥା ରୋଗୀମାନଙ୍କୁ, ସେ ସମୟରେ ଡାକ୍ତରମାନେ ରହୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ଆମେ ଆସୁଛୁ। ଏଇଟା ଏମିତିଆ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଦିଆଯାଇଛି। ପ୍ରତିଦିନ ଏହାର ତଦାରଖ କରାଯିବ ଏବଂ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ମୁଁ ଦେଖୁଛି ସବୁ ୱାର୍ଡରେ ଏବଂ ଯେଉଁ ଯେଉଁ ଜାଗାରେ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟରେ ଡାକ୍ତରଗୁଡ଼ା ଉପସ୍ଥିତ ଅଛନ୍ତି ଏବଂ ବହୁ ସଂଖ୍ୟାରେ ରୋଗୀ ମଧ୍ୟ ଅଛନ୍ତି।